हेलो स्टूडेंट आज सेशन +2 इंग्लिश बुक रो फर्स्ट चैप्टर स्टैंडिंग अप योरसेल्फ विषय पढ़िबा। वीडियो सेशन रे कौन पढ़िबा फास्ट आमे कौन डिस्कशन करिबा से विषय फास्ट देखिबा। फास्ट आमे टॉपिक रो चैप्टर नेम विथ मीनिंग जानिबा। सेकंड अबाउट द ऑथर को विषय जानिबा टिके। तापर अबाउट द टॉपिक माने टॉपिक विषय टिके जानिबा। टॉपिक विषय के डिस्कशन करिबा। तापर समरी फ्रॉम यूनिट 1 माने फोर्थ नंबर कौन डिस्कस करवा समरी टिके एनालिसिस करवा। तापर ग्लोसरी टिके जानिबा आउ लास्ट जोटा इंपोर्टेंट क्वेश्चन रे आउ आंसर विषय टिके डिस्कशन करवा। तो प्रथमे स्टैंडिंग ऑफ योरसेल्फ माने फास्ट चैप्टर टाइटल बुझिबा। जे पर्यंत आमे चैप्टर बा टाइटल को न बुझिबा बा न जानिबा ता भीतर कंटेंट कोन रहिछि, थीम कोन रहिछि, सीनरी कोन रहिछि से सब प्राय टाइटल ही जना पड़ जाय था। तो जेମିତି ଗୋଟେ एग्जांपल रे जे कोनसे मूवी रो ଗୋଟେ नेम रुही जेमती मूवी रो ता थीम ता सीन माने सब हाइड हेकी थाए। लाइक जो ଗୋଟେ स्लम डॉग मिलियनेयर मूवी गुड रहउछि जोटा हिंदी मूवीटा ए मूवी रे टाइटल रे ही स्लम डॉग टाइटल रे ही जो स्लम डॉग मिलियनेयर स्लम डॉग माने कोन स्लम डॉग स्लम अर्थ होछि urban एरिया रे जो माने रहिया पय urban ए स्लम रो मीनिंग होछि urban एरिया जो मानकर रहिया पय माने पर्टिकुलर ଗୋଟେ ଜାଗା न थाए एवं जोट से रहते से बहुत प्रोब्लेम फेस करिया पड़ी थाए। तो सेमती स्लम डॉग मिलियनेयर अर्थात स्लम डॉग गोटे ऑफेंसिव टाइप रो वर्डटा जोटा कि आमे डॉग बोली मेंशन करबानी। तो एठी डॉग माने कुकुर नो किंतु स्लम एरिया रे जो माने रहउजंती से मान खास बुझा होचे स्लम डॉग। तो से माने पाठ पढिबार रहिबा खाइबा तांको ठीक न थाए। से माने पाठ भल से पढि न थांती भल घर रे रहंती नाही तांको रहिबा जगह भी माने सफिशिएंट गोटे भल जगह न थाए। तो स्लम डॉग मिलियनेयर जेमती गोटे हिंदी मूवीटा स्लम डॉग रो मीन होची गोटे पिला स्लम रो पिला जे कि से केबीसी को जाई से कोटिपति हेची मिलियनेयर हेची। तो से स्टोरी रो थीम जेमती आमे गोटे स्लम डॉग मिलियनेयर माने कोन गोटे स्लम एरिया रो गोटे पिला आसी ता जेते भी स्टडी करछि जेते पढी छी से तो सेठू से मिलियनेयर हे पारिछि जेमती माने से टाइटल रो जेमती जणा पडुछि। तो सेमती तो से स्टोरी रो मेन थीमेटिक एक्सप्रेशन टा मूवी रो टाइटल रे ही रहिछि। तो सेमिति आजिरो टॉपिक रे मध्य स्टैंडिंग ऑफ योरसेल्फ। तो चैप्टर नेम होछि स्टैंडिंग ऑफ योरसेल्फ आउ ता विषय रे टिके हम जानिबा को हेले देखो। तो फास्ट हम कोन जे चैप्टर नेम विथ मीनिंग। तो टॉपिक रे मध्य स्टैंडिंग ऑफ टॉपिक रे हमर जोटा स्टैंडिंग ऑफ योरसेल्फ अछि। तो गोटे स्टैंडिंग ऑफ माने स्टैंड ऑफ एटा गोटे फेजल वर्बटा फेजल वर्ब जार मीनिंग होछि टू डिफेंड। देखो स्टैंड अप माने गोटे फेजल वर्बटा जोटा कहथले एटा गोटे फेजल वर्ब जार मीनिंग होछि टू डिफेंड अगेंस्ट ए पर्सन। आ गोटे नॉट आ गोटे सेकंड है नॉट टू चेंज और डैमेज बाय समथिंग और एनी सिचुएशन। आ 3 नंबर मीनिंग टा होछि टू डील एफिशिएंटली विथ ए पर्सन। माने मीनिंग टा जोणे फास्ट रो मीनिंग टा कोन टू डिफेंड अगेंस्ट ए पर्सन। स्टैंड अप रो मीनिंग गोटे फेजल वर्ब जार मीनिंग होछि जने शक्तिशाली लोकंक ठारो निजको किपरि प्रोटेक्ट करिवा किपरि निजो रक्षा करिवा डिफेंड केमति करिवा। तापरे सेकंड है नॉट टू चेंज और डैमेज बाय समथिंग और एनी सिचुएशन माने कोन निजरो क्षति न होई एवं परिवर्तन न होई जे कोनसी जिनिस जे कोनसी व्यक्ति एवं जेमिति परिस्थिति में मध्य अपरिवर्तित रहिबा नॉट टू चेंज और एनी सिचुएशन हैला। तो एमिति तार मीनिंग होचे स्टैंड अप रो मीनिंग होचे एटा आ योरसेल्फ होचे गोटे इंडिकेट गोटे पर्सन को इंडिकेट जोटा कोछि सेडा होछि योरसेल्फ। बुझि पारलो। तो आमे फास्ट कोन डिस्कशन करिया थिला चैप्टर ने सेकंड रे हम कोन डिस्कशन करिवा देखो हम सेकंड अबाउट द ऑथर विषय टी हम पढिबा ऑथर विषय जानिबा स्टैंडिंग ऑफ योरसेल्फ रे ऑथर की अछि के लिखिचंती केबे लिखिचंती टॉपिक रो टिके हिंट्स बुझिबा जोटा कि जोने गोटे टॉपिक माने चैप्टर रे गोटे यंग बॉय अछि से निजको से निजे प्रोटेक्ट करी माने निर्भयतार सह जणे गैंग थारो निजको प्रोटेक्ट होई माने प्रोटेक्ट हेछि एवं तार सही खराब परिस्थिति रे एकोटे थाई मध्य समस्त असुविधार सम्मुखीन होई निजरो माने निजको निजे से विजय लाभ करछि। एहा ही स्टैंडिंग ऑफ योरसेल्फ रो मेन थीम बा मीनिंग हैला। तो एटा जानले परे माने
ଟପିକ୍ ର ଟ୍ରେଲର ବର୍ତ୍ତମାନ ଆଗକୁ ଟପିକ୍ ଡିସ୍କସନ୍ କରିବା ଆଗରୁ ରାଇଟର ଯିଏ ଷ୍ଟାଣ୍ଡିଂ ଅଫ୍ ୟୁର ସେଲ୍ଫ ଲେଖିଛନ୍ତି ତାଙ୍କ ବିଷୟରେ ଜାଣିବା। ତ ବର୍ତ୍ତମାନ କହୁଥିଲି ତାଙ୍କ ବିଷୟରେ ଟିକେ ଦେଖିବା 2 ନମ୍ବର ପଏଣ୍ଟ ଏବାଉଟ୍ ଦ ଅଥର ବିଷୟ ଟିକେ ଜାଣିବା। ଦେଖ ଅଥରଙ୍କ ନାଁ ଟିକେ ପଢିବାରେ ଟିକେ ପ୍ରୋନାଉନ୍ସିଏସନରେ ଟିକେ ବିଚିତ୍ର ଲାଗିପାରେ। ତ ଆମେ କେମିତି ପଢିବା ଫାଷ୍ଟ ତାଙ୍କ ନାଁ। ତାଙ୍କ ଫୁଲ୍ ନେମ୍ ହେଉଛି ୟେଭଜେନି ଆଲେକ୍ଜାଣ୍ଡ୍ରୋଭିଚ୍ ୟେଭତୁସେଙ୍କୋ ହେଲା। ତ ଦେଖ ଏଠି ମାନେ ମାର୍କ କରାହେଇଛି ୟେଭଜେନି ଆଲେକ୍ଜାଣ୍ଡ୍ରୋଭିଚ୍ ୟେଭତୁସେଙ୍କୋ। ତାଙ୍କ ନାଁ ହେଉଛି ୟେଭଜେନି ଆଲେକ୍ଜାଣ୍ଡ୍ରୋଭିଚ୍ ୟେଭତୁସେଙ୍କୋ ହେଲା। ତ ଦେଖ ଏଠି ତାଙ୍କ ନାଁ ଟିକେ ଆମେ କୋଉଟା ମାନେ ଏଠି 3ଟା ନାଁ ଅଛି, କୋଉଟା ତାଙ୍କ ନାଁ, କୋଉଟା ତାଙ୍କ ଡେଜିଗ୍ନେସନ, କଣ ସେ ବିଷୟରେ ଜାଣିବା। ୱେବଜେନିର ଅର୍ଥ ହେଉଛି ଗୋଟେ ଷ୍ଟେଟସ୍, ଗୋଟେ ଡିଗ୍ନିଟି। ୱେଲ୍ ବୋର୍ନ ଲୋକଙ୍କୁ ଯୋଉଟା ଗ୍ରୀକ୍ ୱାର୍ଡରେ ୱେବଜେନି ବୋଲି କୁହାଯାଏ। ତାଙ୍କର ହେଉଛି ଷ୍ଟେଟସଟା, ମାନେ ତାଙ୍କର ଡିଗ୍ନିଟା ସେଇଟା ଯୋଉଟା। ଆଲେକ୍ଜାଣ୍ଡ୍ରୋଭିଚ୍ ମାନେ କଣ? ଇଏ ହେଉଛି ଆଲେକ୍ଜାଣ୍ଡରଙ୍କର ବଂଶଜ, ସେଥିପାଇଁ ଆଲେକ୍ଜାଣ୍ଡ୍ରୋଭିଚ୍ ଲେଖା ହେଲା। ଆଉ ୟେଭତୁସେଙ୍କୋ ହେଉଛି ତାଙ୍କର ରାଇଟରଙ୍କ ନାଁ, ଯୋଉଟା କି ତାଙ୍କ ପୂର୍ବଜଙ୍କର ନାଁ। ଆମେ ଯେମିତି ଲାଷ୍ଟ ଟାଇଟଲ ଆମର ଲେଖୁଛୁ, ସେମିତି ତାଙ୍କର ଆଗରୁ ଆଲେକ୍ଜାଣ୍ଡ୍ରୋଭିଚ୍ ହେଉଛି ତାଙ୍କର ବଂଶଜ, ତାପରେ ଏଇଟା ତାଙ୍କ ମାନେ ଡେଜିଗ୍ନେସନଟା। ତ ତାଙ୍କ ଅରିଜିନାଲ ନାଁଟା ୱେଭତୁସେଙ୍କୋ ହେଉଛି ତାଙ୍କର ନାଁ। ତ ଏବାଉଟ୍ ଦ ଅଥର କଣ? ଅଥର କିଏ? ଅଥର ହେଉଛି ୱେଭତୁସେଙ୍କୋ ୱାଜ୍ ଏ ସୋଭିଏତ ଆଣ୍ଡ ରୁଷିଆନ ପୋଏଟ, ନୋବେଲିଷ୍ଟ, ଗୋଟେ ସୋଭିଏତ ଆଉ ରୁଷିଆନ ପୋଏଟ। ସେ ଗୋଟେ ପୋଏଟ ଥିଲେ ସୋଭିଏତ ଆଉ ରୁଷିଆନର। ଗୋଟେ ନୋବେଲିଷ୍ଟ ଥିଲେ, ଗୋଟେ ଏସେଇଷ୍ଟ ଥିଲେ, ଗୋଟେ ଡ୍ରାମାଟିଷ୍ଟ, ସ୍କ୍ରିନ୍ ରାଇଟର, ପବ୍ଲିସର, ଆକ୍ଟର, ଏଡିଟର, ଫିଲ୍ମ ଏଡିଟର, ଗୋଟେ ପ୍ରଫେସର ଆଉ ଡାଇରେକ୍ଟର ଅଫ୍ ସେଭରାଲ ଫିଲ୍ମସ୍। ତ ଏଇଟା ହେଉଛି ତାଙ୍କର ସେ ୱେଭତୁସେଙ୍କୋ ୱାଜ୍ ବୋର୍ନ ଇନ୍ ସାଇବେରିଆ ଇନ୍ ଏ ସ୍ମଲ୍ ଟାଉନ୍ କଲ୍ଡ ଜିମା। ୱେଭତୁସେଙ୍କୋ ଗୋଟେ ଜିମା ସାଇବେରିଆ, ବୋର୍ନ ଇନ୍ ସାଇବେରିଆ ମାନେ ସାଇବେରିଆ ସେ ଜନ୍ମ ହୋଇଥିଲେ, ଗୋଟେ ଛୋଟ ସହର ଜିମା ସହର ବୋଲି ସେ ଜନ୍ମ ହୋଇଥିଲେ। ଆଉ ତାଙ୍କର ଫାଷ୍ଟ ଭର୍ସ ହେଉଛି ଚାସ୍ତୁସ୍କି। ୱେଭତୁସେଙ୍କୋ wrote his first verse and humors ଚାସ୍ତୁସ୍କି ହେଲା, while living in ଜିମା। ସେ ଯେତେବେଳେ ଜିମାରେ ରହୁଥିଲେ ସେତେବେଳେ ସେ ଚାସ୍ତୁସ୍କି ବୋଲି ଗୋଟେ ଫାଷ୍ଟ ଭର୍ସ ଲେଖିଥିଲେ। ସେ his parents were divorced when he was 7 and he was raised by his mother। ତ ସେ ତାଙ୍କ his parents was divorced, ମାନେ ତାଙ୍କ ମା ବାପାଙ୍କର ଡିଭୋର୍ସ ହେଇଥିଲା କେତେବେଳେ? ସେ ଯେତେବେଳେ 7 ବର୍ଷର ଥିଲେ। and he was raised by his mother, ଆଉ ତାଙ୍କ ମାଙ୍କର ଲାଲନ ପାଲନରେ ସେ ବଡ଼ ହୋଇଥିଲେ। ତ ଏଇଟା ହେଉଛି ମାନେ ସର୍ଟଲି ଅଥରଙ୍କ ବିଷୟରେ କୁହାହେଲା। ତ ସେକେଣ୍ଡ ପଏଣ୍ଟ ହେଲା ଏବାଉଟ୍ ଦ ଅଥର। ତ 3 ନମ୍ବର ପଏଣ୍ଟ କଣ ହେଲା? ଏବାଉଟ୍ ଦ ଟପିକ୍। ଏବେ ଆମେ ଟପିକକୁ ଆସିବା, ମାନେ ଟପିକ୍ ଆନାଲାଇସିସ୍ କରିବା ହେଲା। ତ ଟପିକ୍ ଆନାଲାଇସିସ୍ କରିବା ଆଗରୁ ଆମେ ତ ଷ୍ଟାଣ୍ଡିଂ ଅଫ୍ ୟୁର ସେଲ୍ଫର ମିନିଂ ଜାଣି ସାରିଲେ। ଷ୍ଟାଣ୍ଡିଂ ଅଫ୍ ୟୁର ସେଲ୍ଫ ମାନେ କଣ? ଗୋଟେ ନିର୍ଭୟତାର ସହ ନିଜକୁ ପ୍ରୋଟେକ୍ଟ କରି କେମିତି ନିଜକୁ ମାନେ ପ୍ରୋଟେକ୍ଟ କରିବାଟା। ଏକୁଟିଆ ଥାଇ ମଧ୍ୟ ସବୁ ଅସୁବିଧାର ସମ୍ମୁଖୀନ କରି ମଧ୍ୟ ନିଜେ ପ୍ରୋଟେକ୍ଟ କରିବା, ସେଇଟା ହେଉଛି ଷ୍ଟାଣ୍ଡିଂ ଅଫ୍ ୟୁର ସେଲ୍ଫ। ତ ଏଇଟା ଆଉ କବି ପରିଚୟ ତ ଆମେ ଦେଇ ସାରିଲେ, ଇଣ୍ଟ୍ରୋଡକ୍ସନ ଦ ଅଥର। ତ କବି ପରିଚୟ ତ ଆମେ ଦେଇ ସାରିଲେ। ତ ସେ ୱେଭତୁସେଙ୍କୋ ତାଙ୍କର ଜନ୍ମ ଇୟର 1933। ସେ ଗୋଟେ ରୁଷିଆନ ପୋଏଟ, ନୋବେଲିଷ୍ଟ, ଏସେଇଷ୍ଟ, ଡ୍ରାମାଟିଷ୍ଟ, ସ୍କ୍ରିନ୍ ରାଇଟର, ଆକ୍ଟର, ଏଡିଟର, ଅଲରେଡି ମୁଁ କହିସାରିଛି ଏଇଟା। ତ ବର୍ତ୍ତମାନ ଆମେ ଟେକ୍ସଟକୁ ଆସିବା, ଯୋଉଟାକି ଆମେ ଡିସ୍କସନ୍ କରିବା, ଟିକେ ଆନାଲିସିସ୍ କରିବା। Unit-1 ଯୋଉଟା ଆମେ ଆନାଲିସିସ୍ କରିବା, ସେ ବିଷୟରେ ଆନାଲିସିସ୍ କରିବା ଆଗରୁ ଦେଖ ଏଇଟା ହେଉଛି ୱାର୍ମ ଅପ୍ ତ ଆମେ କିଛି ପଢ଼ିବା ଦରକାର ନୁହଁ। Read the following unit the text and note how a Russian child has been brought up in the street। ତ ଗୋଟେ ରୁଷିଆନ ଚାଇଲ୍ଡ has brought up, ସେ କେମିତି ମାନେ ବଡ଼ ହେଇଛି, ଜୀବନ କାଟିଛି କୋଉଠି? ରୁଷିଆନର ଗୋଟେ ଷ୍ଟ୍ରିଟ୍ରେ। ଇନ୍ ଦ ଷ୍ଟ୍ରିଟ୍, କୋଉଟ ଷ୍ଟ୍ରିଟ୍? ରୁଷିଆନର ଗୋଟେ ଷ୍ଟ୍ରିଟ୍ରେ ଗୋଟେ ଛୁଆ, ଚାଇଲ୍ଡ, ଗୋଟେ ଶିଶୁ, ମାନେ ପିଲା ଗୋଟେ, ସେ କେମିତି ତାର ଜୀବନ ଯାପନ କରିଛି ସେ ବିଷୟରେ ଆମ ୱାର୍ମ ଅପ୍ରେ ଅଛି। ତ ଟେକ୍ସଟରେ ଆମେ ବୁଝିବା ସେ ବିଷୟରେ କଣ ବୁଝିବା ଆମେ। ଦେଖ ଇନ୍ 1941, ତ ଯେତେବେଳେ ଏଇଟା କେତେବେଳେ 1941 ବୋଲେ ସେତେବେଳେ ଅଥରକୁ କେତେ ବର୍ଷ ହଉଥିଲା? ସେ ଜନ୍ମ ହେଇଥିଲେ 1933ରେ। 1933 ଆଉ ତାଙ୍କର ଏଇ ଯୋଉ ଆମେ ଲେଖା ଯୋଉ ପଢିଛେ 1941। ଯେତେବେଳେ ତାଙ୍କୁ 7 ବର୍ଷ ହେଇଥିଲା, ରାଇଟରକୁ ଯେତେବେଳେ 7 ବର୍ଷ ହେଇଥିଲା, 8 ବର୍ଷ ହେଇଥିଲା, ସେ ଯେତେବେଳେ ତାଙ୍କ ମା ବାପା ଡିଭୋର୍ସ ହେଇଥିଲେ। ଆଉ 1941ରେ କବି ତାଙ୍କର ନିଜର ସେଇ ସବୁ
ମାନେ କହୁଛନ୍ତି କ'ଣ in 1941 I was living in an empty flat in a quiet Moscow street। ତ ରାଇଟର ସେତେବେଳେ ତାଙ୍କୁ 7 କିମ୍ବା 8 ବର୍ଷ ହେଇଥିଲା। ସେ ସାନ ବେଳୁ ତାଙ୍କର ବିଷୟରେ ଏଇ ଟେକ୍ସଟ କହିଛନ୍ତି। 1941ରେ ସେ ଯେତେବେଳେ ଛୋଟ ଥିଲେ ମସ୍କୋର ଗୋଟେ ନିଛାଟିଆ ଗଳି ଭିତରେ ଥିବା ଗୋଟେ ଖାଲି ଫ୍ଲାଟ୍ ମାନେ ବିଲ୍ଡିଂ ଫ୍ଲାଟ୍ ଦେଖ ଫ୍ଲାଟ୍ ମାନେ କ'ଣ ଫ୍ଲାଟ୍ ମାନେ ହେଉଛି ଗୋଟେ ବିଲ୍ଡିଂର ଗୋଟେ ସେପାରେଟ୍ ରୁମ୍ ଟାଇପ୍ର ଫ୍ଲାଟ୍ ମାନେ ବିଲ୍ଡିଂ। ତ ସେ ଏକା ରହୁଥିଲେ ହେଲା। ଆଇ ୱାଜ୍ ଏଲୋନ୍ ଇନ୍ ଆନ୍ ଏମ୍ପ୍ଟି ଫ୍ଲାଟ୍ ଇନ୍ ଏ କ୍ୱାଇଟ୍ ମସ୍କୋ ଷ୍ଟ୍ରିଟ୍ ହେଲା। ଏମ୍ପ୍ଟି ଫ୍ଲାଟ୍ ମାନେ ଗୋଟେ ବିଲ୍ଡିଂର ଗୋଟେ ଫ୍ଲାଟ୍ ଗୋଟେ ଘର। ଆଉ କ୍ୱାଇଟ୍ ମସ୍କୋ ମାନେ ମସ୍କୋର ଗୋଟେ ଶାନ୍ତ ଗଲି ଯୋଉଟା ହେଲା। ତ ଆଇ ୱାଜ୍ ଲିଭିଂ ଆଲୋନ୍ ଇନ୍ ଆନ୍ ଏମ୍ପ୍ଟି ଫ୍ଲାଟ୍ ଇନ୍ ଏ କ୍ୱାଇଟ୍ ଷ୍ଟ୍ରିଟ୍ ମାନେ ଛୋଟ ଥିଲେ ସେ ମସ୍କୋର ଗୋଟେ ନିଛାଟିଆ ଗଲି ଭିତରେ ଥିବା ଗୋଟେ ଖାଲି ଫ୍ଲାଟ୍ ମାନେ ବିଲ୍ଡିଂରେ ସେ ଏକା ରହୁଥିଲେ। ମାଇ ପ୍ୟାରେଣ୍ଟସ୍ ୱାର୍ ଡିଭୋର୍ସ ହେଲା। ରାଇଟରଙ୍କର ମା ବାପା ଡିଭୋର୍ସ ହେଇଥିଲା। ତ ମାଇ ପ୍ୟାରେଣ୍ଟସ୍ ମୋ ପରିବାର ୱାର୍ ଡିଭୋର୍ସ ମାନେ ସେପାରେଟ୍ ହେଇଥିଲେ। ଡିଭୋର୍ସ ମାନେ ସେପାରେଟ୍। and my father was somewhere in Kazakhstan ହେଲା with his wife and their 2 children। ତ ତାଙ୍କ ବାପା ତାଙ୍କ ଗୋଟେ ନ୍ୟୁ ୱାଇଫ୍ ତ ତାଙ୍କ ମା ତ ସେ ସେପାରେଟ୍ ହେଲା ପରେ ତାଙ୍କ ୱାଇଫ୍ ଆଉ 2ଟା ଛୁଆ ସହ କାଜାକସ୍ତାନ ବୋଲି ଗୋଟେ ଜାଗା ଥିଲା ସେ ସେଠି ରହୁଥିଲେ। ତ ଆଇ ସେଲ୍ଡମ୍ ରିସିଭ୍ ଲେଟର୍ ଫ୍ରମ୍ ହିମ୍। ସେଲ୍ଡମ୍ ମାନେ ହେଉଛି ବହୁତ ରେୟାର ହେଲା। ରହୁଥିଲେ ଆଉ ତାଙ୍କ ବାପାଙ୍କଠୁ ସେ ବହୁତ କମ୍ ଚିଠି ପାଉଥିଲେ। ସେତେବେଳେ ତ ମୋବାଇଲ କି ଲ୍ୟାଣ୍ଡ ଫୋନ୍ କିଛି ନଥିଲା। ତ ଯେହେତୁ ସେ କାଜାକସ୍ତାନରେ ରହୁଥିଲେ ତାଙ୍କ ବାପା ଆଉ ମସ୍କୋ ଷ୍ଟ୍ରିଟ୍ରେ ରହୁଥିଲେ ରାଇଟର। ତ ତେଣୁ ସେ ଯାହା ଲେଟର ଦ୍ୱାରା ଯାହା କମ୍ୟୁନିକେସନ୍ କରୁଥିଲେ। ଆଉ ଯେତେବେଳେ ସେ ଛୋଟ ଥିଲେ ତାଙ୍କ ବାପାଠୁ ବହୁତ ରେୟାର ଲେଟର ସେ ରିସିଭ୍ କରୁଥିଲେ। ଆଉ ମାଇ ମଦର ୱାଜ୍ ଏଟ୍ ଦ ଫ୍ରଣ୍ଟ ହେଲା। ଆଉ ତାଙ୍କ ମା ସେତେବେଳେ ସେ ଫ୍ରଣ୍ଟ ଲିଡ୍ କରୁଥିଲେ କୋଉଠି ସି ହ୍ୟାଡ୍ ଗିଭେନ୍ ଅଫ୍ ହର୍ ୱାର୍କ ଆଜ୍ ଜିଓଲୋଜିଷ୍ଟ ଟୁ ବିକମ୍ ଏ ସିଙ୍ଗର ଆଣ୍ଡ ୱାଜ୍ ଗିଭିଂ କନସେପ୍ଟ ଫର୍ ଦ ଟ୍ରୁପ୍ସ ହେଲା। ସି ହ୍ୟାଡ୍ ଗିଭେନ୍ ଅଫ୍ ମାନେ ହେଉଛି ଛାଡ଼ିଦେବା ମାନେ ଗୋଟେ ରିଜାଇନ୍ ଦେଇଦେବା ଛାଡ଼ିଦେବାଟା। ୱାର୍କ ଆଜ୍ ଜିଓଲୋଜିଷ୍ଟ ମାନେ ଭୂତତ୍ତ୍ୱବିତ୍। ବିକମ୍ ମାନେ ହେବା ଏ ସିଙ୍ଗର ୱାଜ୍ ଗିଭିଂ କନସର୍ଟ ମାନେ ଗୋଟେ ଗ୍ରୁପଲି ଗୋଟେ ଯୋଉ ଜାଗାରେ ଗୋଟେ ସେଲିବ୍ରେସନ୍ କରିବାର ଅଛି କନସର୍ଟ ଫର୍ ଦ ଟ୍ରୁପ୍ସ ହେଲା। ତ ଯେହେତୁ ସେ ସିଙ୍ଗର ଥିଲେ ମାଇ ମଦର ୱାଜ୍ ଏଟ୍ ଦ ଫ୍ରଣ୍ଟ ସି ହ୍ୟାଡ୍ ଗିଭେନ୍ ଅଫ୍ ହର୍ ୱାର୍କ ଆଜ୍ ଏ ଜିଓଲୋଜିଷ୍ଟ। ସେ ଯେତେବେଳେ ଜିଓଲୋଜିଷ୍ଟ ଥିଲେ ସେ ତାଙ୍କ ସେ ପ୍ରଫେସନରେ ଛାଡ଼ି ଦେଇଥିଲେ ଟୁ ବିକମ୍ ଏ ସିଙ୍ଗର ମାନେ ସେ ଗୋଟେ ସିଙ୍ଗର ହେବା ପାଇଁ ତାଙ୍କ ସେ ଜିଓଲୋଜିଷ୍ଟଟା ଛାଡ଼ି ଦେଇଥିଲେ। ଆଉ ସେ କ'ଣ କରୁଥିଲେ ଆଣ୍ଡ ୱାଜ୍ ଗିଭିଂ କନସର୍ଟ ଫର୍ ଦ ଟ୍ରୁପ୍ସ ହେଲା। ତ ସୋଲଜର ମାନଙ୍କ ସହ ସେ ମିଶି ଗୀତ ଗାଉଥିଲେ। ଫ୍ରଣ୍ଟରେ ସେ ଗୀତ ଗାଉଥିଲେ। ତ ନେକ୍ସଟ ଆସିବା। ତ ଏବେ ନିଜେ ରାଇଟର ନିଜ ବିଷୟରେ କହୁଛନ୍ତି ଯେ ମାଇ ଏଜୁକେସନ୍ ୱାଜ୍ ଲେଫ୍ଟ ଟୁ ଦ ଷ୍ଟ୍ରିଟ୍ ହେଲା। ତାଙ୍କ ପାଠ ପଢ଼ିବା ଟାଇମ୍ରେ ସେ କିଛି ଶିଖି ପାରିଲେନି। ତ ଏଠି ସେ ଷ୍ଟ୍ରିଟ୍ରେ ହିଁ ସୀମିତ ରହିଗଲା। ମାଇ ଏଜୁକେସନ୍ ୱାଜ୍ ଲେଫ୍ଟ ଟୁ ଦ ଷ୍ଟ୍ରିଟ୍। ତାଙ୍କ ଯାହା ବି ଶିକ୍ଷା ଗ୍ରହଣ କରିବାର ଥିଲା ସେ ଯାହା ବି ଶିକ୍ଷା କଲେ କୋଉଠି ଷ୍ଟ୍ରିଟ୍ରୁ ହିଁ ଶିଖିଲେ। ଷ୍ଟ୍ରିଟ୍ ମାନେ ଏମିତି ସେ ଯଦି ସ୍କୁଲ ନ ଯିବେ ଖାଲି ଷ୍ଟ୍ରିଟ୍ ମାନେ ଗଲି ଘରେ ରହିକି କ'ଣ ଶିଖିବେ। ତ ଯାହା ବି ସେ ଷ୍ଟ୍ରିଟ୍ରୁ ଶିଖିଛନ୍ତି ତ ତାଙ୍କର କିଛି ସ୍କୁଲ ନଲେଜ କିଛି ନଥିଲା। ତ ଦ ଷ୍ଟ୍ରିଟ୍ ଟଟ୍ ମି ଟୁ ସ୍ୱେର୍ ସ୍ମୋକ୍ ସ୍ପିଟ୍ ଏଲିଗେଣ୍ଟଲି ଥ୍ରୁ ମାଇ ଟିଥ୍ ଆଣ୍ଡ କିପ୍ ମାଇ ଫିଷ୍ଟ ଏଟ୍ ଦ ରେଡି ହେଲା। ତ ସେ ଷ୍ଟ୍ରିଟ୍ରୁ ସେ ସ୍ମୋକ୍ କରିବା ସ୍ୱେର୍ ମାନେ ପ୍ରତିଜ୍ଞା କରିବା ଗୋଟେ ଷ୍ଟାଇଲରେ ଛେପ ପକାଇବା କୋଉଟା ସ୍ପିଟ୍ ଏଲିଗେଣ୍ଟଲି ଥ୍ରୁ ମାଇ ଟିଥ୍ ହେଲା। ଗୋଟେ ଷ୍ଟାଇଲରେ ଆମେ ଯେମିତି ଛେପ ପକାଉ ସେମିତି ଗୋଟେ ଛେପ ପକାଇବାଟା ହେଲା। ଆଉ କ'ଣ ଆଣ୍ଡ କିପ୍ ମାଇ ଫିଷ୍ଟ ଏଟ୍ ଦ ରେଡି ହେଲା। ମାନେ ଯେତେବେଳେ କୌଣସି ଫାଇଟିଂ ସିଚୁଏସନ୍ ଆସେ ହେଲା ତ ଯେମିତି ସେ ରେଡ଼ି ଥାନ୍ତି ମାନେ ହାତ ଯେମିତି ରେଡ଼ି ହେଇକି ରଖିଥାନ୍ତି ସେମିତି ହିଁ ସେ ଷ୍ଟ୍ରିଟ୍ରେ ହିଁ ସେ ସବୁ ଶିଖିବାକୁ ଲାଗିଲେ। ଏ ହ୍ୟାବିଟ୍ ହ୍ୱିଚ୍ ଆଇ ହାଭ୍ ଟୁ ଦିସ୍ ଡେ। ତ ସେ ଦିନଠାରୁ ସେ ଶିଖିଲେ ଆଉ ଯାହାକି ସେ କେବେ ଛାଡ଼ି ପାରିଲେନି ସେ ସବୁ ହ୍ୟାବିଟ୍। ଦ ଷ୍ଟ୍ରିଟ୍ taught me not to be afraid of anything or anyone। afraid ମାନେ ଭୟଭୀତ ନ ହେବା। not to be afraid ଭୟଭୀତ ନ ହେବା of anything or anyone। this is another habit I have kept। ତ ଆଉ ସେଇ ମଧ୍ୟରେ ତାଙ୍କ ସେଇ ଏଜରେ ସେ
ନିର୍ଭୀକ ହେବାର ଆଉ କାହାକୁ ନ ଡରିବାର ମଧ୍ୟ ଶିଖି ଯାଇଥିଲେ ହେଲା। ଦ ଷ୍ଟ୍ରିଟ୍ ଟଟ୍ ମି, ତ ସେ ଷ୍ଟ୍ରିଟ୍ ତାଙ୍କୁ କଣ ମାନେ ଶିକ୍ଷା ଦେଇଥିଲା, କଣ ତାଙ୍କୁ କହିଥିଲା, ନଟ୍ ଟୁ ବି ଏଫ୍ରାଏଡ୍, ମାନେ ସେ ଭୟଭୀତ ନ ହେବାର ସେ କଳାଟା ସେ ଶିଖି ଯାଇଥିଲେ। ଏଫ୍ରାଏଡ୍ ଅଫ୍ ଏନିଥିଙ୍ଗ ଅର୍ ଏନିୱାନ୍, ମାନେ କୌଣସି ପରିସ୍ଥିତିରେ ବି ସେ କାହାକୁ ଡରୁ ନଥିଲେ କି କାହାକୁ ବି ମାନେ ଏନିୱାନ୍ କାହାକୁ ଡରୁ ନଥିଲେ କି କୌଣସି ଜିନିଷ ବି ପ୍ରତି ତାଙ୍କର ଆଉ ମାନେ ଡର ନଥିବ, ସେ ଷ୍ଟ୍ରିଟ୍ରୁ ହିଁ ସେ ଶିଖି ଯାଇଥିଲେ। ଦିସ୍ ଇଜ୍ ଏନାଦର ହ୍ୟାବିଟ୍ ଆଇ ହାଭ୍ କିପ୍ଟ, ତ ଏଇଟା ବି ଗୋଟେ ସେ ଗୋଟେ ହ୍ୟାବିଟ୍ ଭାବରେ ରହିଯାଇଥିଲା ହେଲା। ତ ଆଇ ରିଏଲାଇଜ୍ ମାନେ କଣ, ରିଏଲାଇଜ୍ ହଉଛି ସେ ବୁଝିପାରିଲେ। ଆଇ ରିଏଲାଇଜ୍ ଦ୍ୟାଟ୍ what matter in the struggle for life was to overcome my fear those who were stronger, ତ ସେ କଣ ବୁଝିପାରିଲେ, ସେ ବୁଝିପାରିଲେ ଯେ ଜୀବନ ବଞ୍ଚିବା ପାଇଁ ମାନେ ଶିଖିବାକୁ ହେଲେ ସେ ତାଙ୍କଠାରୁ ଅଧିକା ଷ୍ଟ୍ରଙ୍ଗର ମାନେ ପାୱାରଫୁଲ ଲୋକଙ୍କର ତାଙ୍କଠୁ ନିର୍ଭୀକ ହେବାକୁ ପଡ଼ିବ ହେଲା। ଯେତେ ବି ଆଇ ରିଏଲାଇଜ୍ ଦ୍ୟାଟ୍ ହେଲା, ସେ କଣ ବୁଝିପାରିଲେ ଯେ ଯାହା ବି ହ୍ୱାଟ୍ ମ୍ୟାଟର ଇନ୍ ଦ ଷ୍ଟ୍ରଗଲ୍ ଫର୍ ଲାଇଫ୍ ହେଲା, ଲାଇଫରେ ଯାହା ବି ଗୋଟେ ସଂଘର୍ଷ ଜୀବନରେ ହେଲେ ବି ସେ ୱାଜ୍ ଟୁ ଓଭରକମ୍ ଫିଅର୍, ଓଭରକମ୍ ମାନେ ହଉଛି ଜିତିବାଟା ହେଲା। ତ ଯେତେ ବି ଫିଅର୍, ଯେତେ ବି ସେ ପରିସ୍ଥିତିରେ ବି ସେ ଜଣେ ଥାଇକି ହେଲା, ସେ ରିଏଲାଇଜ୍ କଲେ ଯେ ଗୋଟେ ସଂଘର୍ଷମୟ ଜୀବନରେ ନିଜେ ହିଁ ଡର ପ୍ରତି ବିଜୟ ଲାଭ କରି ହୁ ୱେର୍ ଷ୍ଟ୍ରଙ୍ଗର ହେଲା, ହୁ ୱେର୍ ଷ୍ଟ୍ରଙ୍ଗର ମାନେ ତାଙ୍କଠାରୁ ଯିଏ ବେଶୀ ଷ୍ଟ୍ରଙ୍ଗ ଅଛି, ବେଶୀ ପାୱାରଫୁଲ ଅଛନ୍ତି, ତାଙ୍କ ପ୍ରତି ଡର କମ୍ କରିବାଟା ମାନେ ସେଇ ଡରରୁ ବିଜୟ କରିବାଟା ହିଁ ସେ ବୁଝିପାରିଲେ। ଆଉ ପ୍ରତ୍ୟେକ ଡରରୁ ସେ ବିଜୟ ହେବାକୁ ପଡ଼ିବ ବୋଲି ସେ ରିଏଲାଇଜ୍ କରିପାରିଲେ ହେଲା। ଏଇଟା ହେଉଛି ତମର କଣ ଆନାଲିସିସ୍ଟା ଗଲା। ଆଉ ଗ୍ଲୋସାରୀ ଆମର ଫାର୍ଷ୍ଟ ଥିଲା କଣ, ଗ୍ଲୋସାରୀ ଥିଲା, ଗ୍ଲୋସାରୀ ଡିସ୍କସନ୍ ମାନେ ୱାର୍ଡକୁ ଗୋଟେ ଡିଫିକଲ୍ଟ ୱାର୍ଡଟା ଏଇଟା ବୁକ୍ରେ ତ ଅଛି। ଆଉ ଯାହା ବି କିଛି ୱାର୍ଡ ଜାଣି ନ ପାରିଲେ ଡ୍ରପ୍ ବକ୍ସରେ ଲେଖିବେ, ସେ ବିଷୟରେ ବୁଝିବା। ଦେଖ ତାପରେ ଥିଙ୍କ ଇଟ୍ ଆବାଉଟ୍ ମାନେ ଚ୍ୟାପ୍ଟରରେ କ୍ୱେଶ୍ଚିନ୍ ଡିସ୍କସନ୍ କହିଥିଲା ସେଠି ଲାଷ୍ଟରେ ଯୋଉଟା ଥିଲା ହେଲା, ଲାଷ୍ଟରେ ଥିଲା ଯେ କଣ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର ଡିସ୍କସନ୍। ଏମିତି ଭିତରେ ତ ଆଉ କ୍ୱେଶ୍ଚିନ୍ ଥିବ, କିନ୍ତୁ ଆମେ ସିଲେକ୍ଟେଡ୍ କେତେଟା କ୍ୱେଶ୍ଚିନ୍ ଯୋଉଟା ବହିରେ ତମର ଦେଇଛି ସେ ବିଷୟରେ ହିଁ ଆମେ ଡିସ୍କସନ୍ କରିବା। ଦେଖ, ଇଜ୍ ଦ ନ୍ୟାରେଟର ଏ ଚାଇଲ୍ଡ ଅର୍ ଆନ୍ ଆଡଲ୍ଟ ନେରେଟିଂ ହିଜ୍ ଚାଇଲ୍ଡହୁଡ୍ ଏକ୍ସପିରିଏନ୍ସ ହେଲା। ତ ଏହାର ଆନ୍ସର ହେଉଛି ଦ ନ୍ୟାରେଟର ଇଜ୍ ଆନ୍ ଆଡଲ୍ଟ। ସେ ଯେତେବେଳେ ନ୍ୟାରେଟର ଯେତେବେଳେ the narrator is an adult. The narrator was recalling his childhood experiences and he was being vocal about them. ହେଲା। ତାପରେ does the narrator have happy experiences in his childhood? Why and why not? ତ narrator ମାନେ ଲେଖକ ଯେତେବେଳେ ତାଙ୍କର ଚାଇଲ୍ଡହୁଡ୍ ଟାଇମରେ ସେ ଖୁସି ଥିଲେ କି, ହେପି ଏକ୍ସପିରିଏନ୍ସ ସବୁ ଥିଲା କି, ଆଉ ଥିଲା ଯଦି ଥିଲା କାହିଁକି ଆଉ କାହିଁକି ନୁହେଁ ହେଲା। ଏଇଟା ହେଉଛି ଆନ୍ସରଟା ଅଛି। ଦ narrator had quite an unfortunate childhood as he watched his parents separating, but he says he carried both happy and unhappy experiences gathered from his childhood days. He was left by his mother, which made the child lonely and isolated. Receiving no guidance and proper parenting, he cultivated bad habits. He said that streets were his teachers and they taught him various lessons. ତ ଯେତେବେଳେ ସେ ମାନେ ଛୁଆ ଥିଲେ, ଚାଇଲ୍ଡହୁଡ୍ ଥିଲେ, ସେ ଚାଇଲ୍ଡହୁଡ୍ ଟାଇମ୍ରେ ହିଁ ତାଙ୍କର ମା ବାପା ତାଙ୍କୁ ସେପାରେଟ୍ କରିଦେଇଥିଲେ। ଆଉ ସେପାରେଟ୍ କଲା ପରେ ସେ ଯେତେବେଳେ ଅଲଗା ପିଲାମାନଙ୍କୁ ଦେଖିଲେ ବି ସେ ଟିକେ ଅନହ୍ୟାପି ଫିଲ୍ କରୁଥିଲେ, ଆଉ ହ୍ୟାପି ରହିବାକୁ ତାଙ୍କୁ ପଡ଼ୁଥିଲା ହେଲା। ତ ଯେତେବେଳେ ତାଙ୍କ ମା ବି ଛାଡ଼ିକରି ଚାଲିଗଲେ, ସେ ଜଣେ ଗୋଟେ ଆଇସୋଲେଟେଡ୍ ଗୋଟେ ହେଇକି ରହିଗଲେ, ମାନେ ଏକୁଟିଆ ହେଇ ରହିଗଲେ। ତାଙ୍କର କୋଉଠି ମାନେ କିଛି ଗାଇଡେନ୍ସ ମିଳିଲାନି କି ଗୋଟେ ପ୍ରପର ପ୍ୟାରେଣ୍ଟିଂ ମିଳିଲାନି, ମାନେ ଗୋଟେ ଛୁଆମାନଙ୍କୁ ଯେମିତି କେୟାର କରାଯାଏ, ମାନେ ଗୋଟେ ସବୁବେଳେ ଗୋଟେ ଆଖି ଦୃଷ୍ଟିରେ ରଖାଯାଏ, ସେମିତି ସେ କିଛି ପାଇଲେନି। ତ ସେ ସବୁ ରିଜନ ସେ ଯେମିତି ସେମିତି ଏନଭାରମେଣ୍ଟରେ ରହିଗଲେ, ସେ ଆଉ କିଛି ଭଲ ଆଉ ଶିଖି ପାରିଲେନି, ଯାହାକି ବ୍ୟାଡ୍ ହାବିଟ୍ ସବୁ ଶିଖିବାକୁ ପଡ଼ିଲା। ଆଉ ତାଙ୍କ ଷ୍ଟ୍ରିଟ୍ ହିଁ ତାଙ୍କ ଟିଚର, ଯୋଉଟାକି ସେ ତାଙ୍କର ବହୁତ ମାନେ ସବୁ ପ୍ରକାର ଲେସନ୍ ସେ ଶିଖିପାରିଲେ ହେଲା। ଏଇଟା 2 ନମ୍ବର ଆନ୍ସରଟା। ତାପରେ ହ୍ୱାଟ୍ ୱାଜ୍ ହିଜ୍ ରିଲେସନସିପ୍ ୱିଥ୍ ହିଜ୍ ଫାଦର, ତାଙ୍କ ବାପାଙ୍କ ସହ ତାଙ୍କର କ'ଣ ସମ୍ପର୍କ ଥିଲା। ତ ଦ narrator did not have an acknowledging relationship with his father lived in Kazakhstan with his new married, ଏଇଟା ତ ଫାଷ୍ଟ ଡିସ୍କସନ୍ କରାହେଇଛି। ତାଙ୍କ ବାପା ଦୂରରେ ରହୁଥିଲେ ତାଙ୍କର ଆଉ ଗୋଟେ ସ୍ତ୍ରୀ ଆଉ 2ଟା ଛୁଆ ସହିତ। ଆଉ ତାଙ୍କର କ'ଣ ରିଲେସନସିପ୍ ଥିଲା? ଇଟ୍ ୱାଜ୍ ଭେରି ରେୟାର ଓକେଜନ୍ ହ୍ୱେନ୍ ଦ narrator received a letter from his father, the narrator lacked fatherly guidance in his life. ତାଙ୍କ ବାପା ଆଉ ତାଙ୍କ ମଧ୍ୟରେ କେମିତି ସମ୍ପର୍କ ଥିଲା? ଯେମିତିକି ସେ ଯେହେତୁ ଦୂରରେ ରହୁଥିଲେ, କାଜାଖସ୍ତାନ ରହୁଥିଲେ ତାଙ୍କ ବାପା, ତ ସେ ପ୍ରପର କିଛି ମାନେ
ବାପାଙ୍କର ବହୁତ ମାନେ ବାପାଙ୍କର ବହୁତ କମ୍ ଟଚ୍ ରହୁଥିଲେ, ଯୋଉଟାକି ବାପା ଯେତେବେଳେ ଲେଟର୍ ସେଣ୍ଡ କରୁଥିଲେ ସେଟା ବହୁତ ରେୟାର। ତାଙ୍କର ସେମିତି ବାପାଙ୍କର ପ୍ରେଜେନ୍ସ ତାଙ୍କ ଲାଇଫରେ ବହୁତ କମ୍ ହେଲା। ନେକ୍ସଟ ହେଲା ହାଉ ଡିଡ୍ ହିଜ୍ ମଦର ସ୍ପେଣ୍ଡ ହର୍ ଟାଇମ୍। ତ ତାଙ୍କ ମା କେମିତି ସ୍ପେଣ୍ଡ କରୁଥିଲେ ତାଙ୍କ ଟାଇମ୍? ହଁ, ତାଙ୍କ ମା ଜଣେ ଜିଓଲୋଜିଷ୍ଟ ଥିଲେ, କିନ୍ତୁ ସେ ଭଲ ସିଙ୍ଗର ହେଇଥିବାରୁ ତାଙ୍କୁ ସେ ଜିଓଲୋଜିଷ୍ଟ ଜବ୍ ବି ଛାଡ଼ିଦେଲେ, ଯୋଉଟା ତାଙ୍କର ପସନ୍ଦ ଥିଲା। ଆଉ ସେ ଗୋଟେ ଟ୍ରୁପ୍ସର ଏଣ୍ଟରଟେନର ଥିଲେ, ଗୀତ ଗାଉଥିଲେ ଗୋଟେ ଟ୍ରୁପ୍ସରେ ରହିକି ହେଲା। ସୋ କ'ଣ ହଁ, ଆଣ୍ଡ ସି ୟୁଜ୍ ଟୁ ସ୍ପେଣ୍ଡ ହର୍ ଟାଇମ୍ ଇନ୍ ସିଙ୍ଗିଂ। ତ ତାଙ୍କର ଗୀତ ଗାଇବା ହିଁ ବହୁତ ତାଙ୍କର ଗୋଟେ ଇଟା ଥିଲା। ତ ସେ ଗୀତ ଗାଇ ତାଙ୍କର ବହୁତ ଟାଇମ୍ଟା ସ୍ପେଣ୍ଡ କରୁଥିଲେ। ନେକ୍ସଟ ହେଲା ହ୍ୱାଟ୍ ଡଜ୍ ମାଇ ଏଜୁକେସନ୍ ୱାଜ୍ ଲେଫ୍ଟ ଟୁ ଦ ଷ୍ଟ୍ରିଟ୍ ମିନ୍ ହିୟର୍। ହେଲା, ମାଇ ଏଜୁକେସନ୍ ୱାଜ୍ ଲେଫ୍ଟ ଟୁ ଦ ଷ୍ଟ୍ରିଟ୍। ଏହାର ମାନେ କ'ଣ? ଦ ନେରେଟର୍ ଇଜ୍ ଆବେଣ୍ଡନ୍ଡ ବାଇ ହିଜ୍ ଫ୍ୟାମିଲି, ଦ ଷ୍ଟ୍ରିଟ୍ସ ଆଣ୍ଡ ଦ ରୋଡ୍ସ ୱେର୍ ହିଜ୍ ଟିଚର୍ ଆଜ୍ ଦେ ଟଟ୍ ହିମ୍ ଭେରିୟସ୍ ଲେସନ୍। ଯେହେତୁ ତାଙ୍କର ପରିବାର ନଥିଲେ, ମାନେ ପରିବାରଟି ବିଚ୍ଛିନ୍ନ ହେଇକି ରହିଥିଲେ, ତ ସେଥିପାଇଁ ତାଙ୍କର ଷ୍ଟ୍ରିଟ୍ ହିଁ ଆଉ ତାଙ୍କ ସେଇ ରାସ୍ତା ହିଁ ତାଙ୍କର ଗୋଟେ ଟିଚର ହେଇକି ତାଙ୍କୁ ବହୁତ ମାନେ ଲାଇଫର ସବୁ ପ୍ରକାର ଲେସନ୍ ସେ ଶିଖିବାକୁ ପାଇଥିଲେ। ନେକ୍ସଟ ହେଲା ହ୍ୱାଟ୍ ୱେର୍ ଦ ଟୁ ହ୍ୟାବିଟ୍ସ ଦ୍ୟାଟ୍ ରିମେଣ୍ଡ ୱିଥ୍ ହିମ୍ ଅଲ୍ ହିଜ୍ ଲାଇଫ୍। ତାଙ୍କର କୋଉ ଦୁଇଟା ହ୍ୟାବିଟ୍ ଥିଲା ଯେଟାକି ତାଙ୍କର ଜୀବନ ସାରା ତାଙ୍କୁ ମନେ ପକାଇ ଦେଉଥିଲା। ଯେହେତୁ ସେ ମାନେ ଏକୁଟିଆ ରହୁଥିଲେ, ଦ ନେରେଟର୍ ଗ୍ରୁ ଟୁ ବି ଏ ପର୍ସନ୍ କଲ୍ଟିଭେଟିଂ नो ଆମାଉଣ୍ଟ ଅଫ୍ ଫିୟର ଇନ୍ ହିଜ୍ ମାଇଣ୍ଡ। ଫାଷ୍ଟ ସେ ଯେହେତୁ ଏକୁଟିଆ ରହିଥିଲେ, ସେ ଏକୁଟିଆ ରହି ସବୁ ଶିଖିକି ମାନେ ସବୁ ଫିୟରଲେସ୍ ହେଇଯାଇଥିଲେ। ସେ ତାଙ୍କ ଭିତରେ ଆଉ ଡର ନଥିଲା। ଏଇଟା ଗୋଟେ ସେ ଫିୟରଲେସ୍ ପର୍ସନ୍ ହେଇଗଲେ। ଆଉ ସେକେଣ୍ଡରେ କ'ଣ? ହି କିପ୍ଟ ହିମସେଲ୍ଫ ରେଡି ଆଣ୍ଡ ପ୍ରିପେୟାର ଟୁ ଫେସ୍ ଏନିଥିଙ୍ଗ ଦ୍ୟାଟ୍ ଲାଇଫ୍ ହେଲ୍ଡ ଫର୍ ହିମ୍। ମାନେ ତାଙ୍କର ଲାଇଫରେ ଯେମିତି ବି ପରିସ୍ଥିତି ଆସୁନା କାହିଁକି, ସେ ପ୍ରିପେୟାର ହେଇକି ସବୁବେଳେ ଥିଲେ। ସେ ଦୁଇଟା ଫାଷ୍ଟ ହେଉଛି ଫିୟରଲେସ୍ ପର୍ସନ୍ ହେଇକି ଥିଲେ, ସେକେଣ୍ଡରେ ସେ ଷ୍ଟ୍ରଙ୍ଗେଷ୍ଟ ପର୍ସନ୍ ହେଇକି ଥିଲେ। What in your opinion was the best lesson that the street taught to the narrator? The best lesson that street narrator was the ମାନେ ସେ ଷ୍ଟ୍ରିଟ୍ଟା ନେରେଟରଙ୍କୁ କ'ଣ ଶିକ୍ଷା ଦେଇଥିଲା, ହେଲା, କ'ଣ ଶିଖିପାରିଥିଲେ ନେରେଟର? ତ କ'ଣ ଶିଖିଥିଲେ? Narrator was the sense of fearlessness and how he adopted the strong mindset to fight away any better life through at him. ତାଙ୍କୁ ମାନେ ନିର୍ଭୟ ହେବାର ଶିଖେଇଥିଲା, ସେନ୍ସ ଅଫ୍ ଫିୟରନେସ୍। ଆଉ ସେ ଯେମିତି ପରିସ୍ଥିତିରେ ବି ଆସିଲେ ବି ତାଙ୍କ ଲାଇଫରେ ଯେତେ ପ୍ରକାର ଅବଷ୍ଟାକଲ୍ ଆସିଲେ ବି ସେ ଫାଇଟ୍ କରିବାର ତାଙ୍କୁ ଗୋଟେ ଷ୍ଟ୍ରଙ୍ଗ ମାଇଣ୍ଡସେଟ୍ ଶିଖିପାରିଥିଲେ। ଏଇଟା ହିଁ ତାଙ୍କର ଥିଲା। ଆଉ ନେକ୍ସଟ ଆମେ ଏଇଟା ୟୁନିଟ୍ 1 କମ୍ପ୍ଲିଟ୍ ହେଇଗଲା। ତ ୟୁନିଟ୍ 2ରେ ଆମେ ଡିସ୍କସନ୍ କରିବା ତାପରେ ନେକ୍ସଟ କ'ଣ ହେଇଛି। ସେ ଯେହେତୁ ଏକୁଟିଆ ହେଇକି ସେ ଅଲରେଡ଼ି ସେ ବ୍ରେଭ୍ ହେଇସାରିଛନ୍ତି, ସେ ରିଏଲାଇଜ୍ କରିପାରୁଛନ୍ତି। ତ ୟୁନିଟ୍ 2ରେ କ'ଣ ହେବ ଆମେ ସେ ବିଷୟରେ ନେକ୍ସଟ ଭିଡ଼ିଓରେ ଦେଖିବା। ତ ଯଦି PDF ଦରକାର ଥିଲେ ବି କମେଣ୍ଟ ବକ୍ସରେ ଲେଖିବେ, PDF ମୁଁ ସେୟାର କରିଦେବି। ଆଉ ଯାହା ବି ଡାଉଟ୍ ହେଲେ କମେଣ୍ଟ ବକ୍ସରେ ଲେଖିବେ। ତ ଏମିତି +2 +3 ଆଉ ସବୁ +2 +3 ହେଲା, ତ ଏମିତି ବି ଏଜୁକେସନର ସବୁ ଭିଡ଼ିଓ ଆମେ ଅପଲୋଡ଼ କରିବୁ। +2 ହେଲା, +3 ଇଂଲିଶ ଅନର୍ସର ହେଲା, ଇଂଲିଶ ସବଜେକ୍ଟର ସ୍ପେସିଆଲି ଅପଲୋଡ଼ କରାହେବ। ତ ଏ ଭିଡ଼ିଓ ସମସ୍ତେ ନିଜର ଫ୍ରେଣ୍ଡକୁ ସେୟାର କରିବେ, ଆଉ ଯେଉଁଟା ଡାଉଟ୍ ଥିଲେ ବି ପଚାରିବେ। ତ ଥ୍ୟାଙ୍କ ୟୁ ଫର୍ ୱାଚିଂ।